ଦେଖନ୍ତୁ, ଆଜି ଗତକାଲିଠାରୁ ମୋତିଗଞ୍ଜରେ ଆମର ଏଭିକ୍ସନ ଡ୍ରାଇଭ୍ ଚାଲିଥିଲା, ଯେ ଏହି ଉଦ୍ଦେଶ୍ୟରେ କି ମୋତିଗଞ୍ଜକୁ ଅଧିକ କଷ୍ଟମର୍ସ ଯାଆନ୍ତୁ, ଅଧିକ ଗାଡ଼ି ଯାଉ, ଅଧିକ ବ୍ୟବସାୟ ସେଠି ବଢ଼ୁ। ତ ଯେଉଁମାନେ ରାସ୍ତା ସାଇଡ଼୍ରେ କିଛି ଡ୍ରେନ୍ ଉପରେ ବିଜନେସ୍ କରୁଥିଲେ ତାଙ୍କୁ ଆଜି ମ୍ୟୁନିସିପାଲିଟି ତରଫରୁ ନୋଟିଫିକେସନ୍ ମଧ୍ୟ କରାଯାଇଥିଲା, ମାଇକ୍ ଆନାଉନ୍ସମେଣ୍ଟ କରାଯାଇଥିଲା। ତ ଆଜି ଏଭିକ୍ସନ ଡ୍ରାଇଭ୍ ଚାଲିବା ସମୟରେ ମୁଁ ମଧ୍ୟ ସେଠି ଉପସ୍ଥିତ ଥିଲି, ଯେହେତୁ ଆମ ସହର ଲୋକଙ୍କ କଥା ବୁଝିବା ଆବଶ୍ୟକ ଅଛି। ମୁଁ ପ୍ରକୃତ ଭାବେ ଦେଖିବା ପାଇଁ ଯାଉଥିଲି ସେଠି କ'ଣ ହେଉଛି କାମ। ତ କାମ ଠିକ୍ଠାକ୍ ଚାଲିଥିଲା, ସେହି ସମୟରେ କିଛି ଉତ୍ତେଜନା ସେଠି ସୃଷ୍ଟି ହୋଇଥିଲା, ତା ଫଳରେ ଆମେ ସେଠି ଏଭିକ୍ସନ୍ସକୁ ପ୍ରଶାସନ ତରଫରୁ ବନ୍ଦ ରଖାଯାଇଛି। ଆମେ ଜିଲ୍ଲା ଆପଣ ଉପଜିଲ୍ଲାପାଳଙ୍କ ଅଫିସରେ ମାର୍କେଟ କମିଟିର ପ୍ରେସିଡେଣ୍ଟ ସେକ୍ରେଟାରୀ ମୁଁ ମଧ୍ୟ ଉପସ୍ଥିତ ଥିଲି। ଗୋଟେ ଡିସିସନ୍ ହେଲା ଯେ ଯେଉଁ ଜାଗାରେ ଏନକ୍ରୋଚମେଣ୍ଟ କରୁଛନ୍ତି ଲୋକମାନେ ନିଜେ ନିଜେ ସ୍ୱତଃପ୍ରବୃତ ଭାବେ ଏନକ୍ରୋଚମେଣ୍ଟ କ୍ଲିୟର କରିଦେବେ। ଆଗାମୀ ଦିନରେ ଡ୍ରେନ୍ କ୍ଲିନିଂ ହେବ, ଅଧିକ ଫୁଟଫଲ୍ ହେବ, ଅଧିକ ଲୋକ ମାର୍କେଟକୁ ଯିବେ ସେ ବ୍ୟବସ୍ଥା କରାଯିବ। ଆପଣଙ୍କର ତିନି ଦିନ ସମୟ ପରେ ଯଦି କୌଣସି ଲୋକ ସେ ନ ମାନନ୍ତି ତାକୁ ତାପରେ ପ୍ରଶାସନ କାର୍ଯ୍ୟକ୍ରମ କରିବ। ତ ଯେଉଁ ପ୍ରସ୍ତୁତି ସେ ଦେଇଯାଇଛନ୍ତି ଆଶା କରୁଛି ସେ କାର୍ଯ୍ୟକ୍ରମ ହେବ। ଏବଂ ଇଲେକ୍ଟ୍ରିର ଯେଉଁ ସେଠି ପ୍ରୋବ୍ଲେମ୍ ଅଛି, ଇଲେକ୍ଟ୍ରି ଖୁଣ୍ଟିର ଯେଉଁ ପ୍ରୋବ୍ଲେମ୍ ଅଛି, ମୁଁ ଇଲେକ୍ଟ୍ରି ଡିପାର୍ଟମେଣ୍ଟ ସହିତ କଥା ହେଲି। ଯେଉଁ ଏଲ୍ଟି ଲାଇନ୍ ସେଠି ଅଛି, ସେଠି ଆପଣଙ୍କର ଏବେ କେବଲ୍ ଦ୍ୱାରା ଲାଗିଲେ ଏଲ୍ଟି ଲାଇନ୍ ଚାଲିବ, ତାଦ୍ୱାରା ଯେଉଁ ଆଉ ଯେଉଁ ବହୁତ ଦେଖୁଥିବେ ତାର ସେଠି ଦେଖାଯାଉଛି, ଜନ୍ସନ୍ ବକ୍ସ ମଧ୍ୟ ଲଗାଯିବ, ଯାହାଫଳରେ ଅଧିକ ବିଦ୍ୟୁତ ତାର ମଧ୍ୟ ଦେଖିବା ପାଇଁ ମିଳିବ ନାହିଁ। ତା ସହିତ ଆଗାମୀ ଦିନରେ ଆଉ କିପରି ଭାବରେ ସେ ମାର୍କେଟର ବିଜନେସ୍ ଫେରି ଆସିବ, ମାର୍କେଟ ଆସୋସିଏସନ୍ ସହିତ ଜିଲ୍ଲା ପ୍ରଶାସନ ବାର ବାର ବସିବେ, ଏ ପ୍ରତିଶ୍ରୁତି ଆଜି ଦିଆଯାଇଛି। ଗଣ୍ଡଗୋଳ ଲାଗିଥିଲା, କେମିତି ଶାନ୍ତି ବଜାୟ ରହିବ ସେଥିନେଇ କ'ଣ ଆପଣ ଦେଖନ୍ତୁ, ଗଣ୍ଡଗୋଳ ଗୋଟେ ଦୁର୍ଭାଗ୍ୟଜନକ କଥା, ଲୋକଙ୍କ ଭିତରେ କିଛି ମିସ୍କନସେପ୍ସନ୍ ଥିଲା, କିଛି ମିସ୍ଇନଫର୍ମେସନ୍ ଥିଲା, ଏବଂ କିଛି ଲୋକ ଚାହୁଁଥିଲେ ଜିନିଷ ଉତ୍ତେଜିତ କରିବା ପାଇଁ, କିନ୍ତୁ ଜିଲ୍ଲା ପ୍ରଶାସନ ଅତ୍ୟନ୍ତ ଧୈର୍ଯ୍ୟର ସହିତ ତାକୁ ମୁକାବିଲା କରିଛି। କୌଣସି ପରିସ୍ଥିତି ଖରାପ ନାହିଁ, ଭାଇଚାରାର ସହର ଇଏ, ବିଗତ ଦିନ ଭାଇଚାରାର ମେସେଜ୍ ଦେଇଛି। ଆଗାମୀ ଦିନ ଆମେ ସମସ୍ତେ ମୋତିଗଞ୍ଜରେ କିପରି ବିଜନେସ୍ ଡେଭଲପ୍ ହେବ ସେଦିକରେ ଯତ୍ନବାନ ହେବା।